ପିଲାମାନେ ଆଜି ଆମେ ଶୁଣିବା ଗୋଟିଏ ସୁନ୍ଦର ଗପ। ଗପଟିର ନାଁ ହେଉଛି ବ୍ରାହ୍ମଣ, ଚୋର ଓ ଭୂତ। ଥରେ ଗୋଟିଏ ଗାଁରେ ଜଣେ ଗରିବ ବ୍ରାହ୍ମଣ ବସବାସ କରୁଥିଲେ। ସେ ଘରକୁ ଘର ବୁଲି ଭିକ୍ଷାବୃତ୍ତି କରୁଥିଲେ ଏବଂ ସରଳ ଜୀବନଯାପନ କରୁଥିଲେ। ଦିନେ ଜଣେ ଧନୀ ଲୋକ ତାଙ୍କୁ 2ଟି ବାଛୁରୀ ଦାନ କଲେ। ବ୍ରାହ୍ମଣ ସେଥିରେ ଖୁବ୍ ଖୁସି ହେଲେ ଏବଂ ସେ ପ୍ରତିଦିନ ସେହି ବାଛୁରୀ 2ଟିକୁ ଘାସ, କୁଣ୍ଡା ଇତ୍ୟାଦି ଖାଇବା ପାଇଁ ଦିଅନ୍ତି। କ୍ରମେ କ୍ରମେ ବାଛୁରୀ 2ଟି ବଡ଼ ହେଲେ ଏବଂ ମୋଟା ମଧ୍ୟ ହେଲେ। ଗୋଟିଏ ଚୋର ବାଛୁରୀ 2ଟିକୁ ଦେଖିଲା ଏବଂ ସେ ସେହି ବାଛୁରୀକୁ ଚୋରି କରି ନେବ ବୋଲି ମନେ ମନେ ସ୍ଥିର କଲା। ଦିନେ ରାତିରେ ଦୌଡ଼ି ଧରି ସେ ବାହାରିଲା ବାଛୁରୀ ଚୋରି କରିବା ପାଇଁ। କିନ୍ତୁ ରାସ୍ତାରେ ସେ ଜଣେ ଅଦ୍ଭୁତ ଲୋକଙ୍କୁ ଭେଟିଲା, ଯାହାର କି ମୁନିଆ ଦାନ୍ତ, ଲାଲ ଆଖି, ଦେହ ହଳଦିଆ ଏବଂ ଲମ୍ବା ଦାଢ଼ି ଥିଲା। ଥରେ ଖାଇ, ତେଣୁ ମୁଁ ସେହି ବ୍ରାହ୍ମଣକୁ ଆଜି ଖାଇବି। ଆସ ଏକାଠି ଯିବା। ସେମାନେ ବ୍ରାହ୍ମଣ ଘରେ ପହଞ୍ଚିଲେ ଓ ନିଜକୁ ଲୁଚାଇ ଦେଲେ। ବ୍ରାହ୍ମଣ ଯେତେବେଳେ ଶୋଇବାକୁ ଗଲେ, ଭୂତ ତାଙ୍କୁ ଖାଇବାକୁ ବାହାରି ଆସିଲା। କିନ୍ତୁ ଚୋରଟି ତାଙ୍କୁ ଅଟକାଇ କହିଲା, ମହାଶୟ, ମୁଁ ବାଛୁରୀକୁ ଚୋରି ନ କରିବା ଯାଏଁ ତୁମେ ବ୍ରାହ୍ମଣକୁ ଖାଇବ ନାହିଁ। ଭୂତ କହିଲା, ମୋ ଯୋଜନା ବୃଥା ହେଇଯିବ ମୁଁ ଯଦି ସେମିତି କରିବି। ସେଠାରେ ଖୁବ୍ ପାଟିତୁଣ୍ଡ ହେଲା ଓ ବ୍ରାହ୍ମଣ ନିଶ୍ଚୟ ଉଠିଯିବେ। ଚୋର ଖୁବ୍ ରାଗିଗଲା। ସେ କହିଲା, ତୁମେ ଯେତେବେଳେ ବ୍ରାହ୍ମଣକୁ ଖାଇବାକୁ ଆରମ୍ଭ କରିବ, ସେତେବେଳେ ଗୋଟିଏ ସମସ୍ୟା ସୃଷ୍ଟି ହେବ। ତାପରେ ମୁଁ ସେ ବାଛୁରୀକୁ ଚୋରି କରିବାକୁ ଅସମର୍ଥ ହେଇଯିବି। ତୁମେ ନିଶ୍ଚିତ ଅପେକ୍ଷା କର। ସେମାନେ କଳି କରିବା ଆରମ୍ଭ କଲେ। ସଙ୍ଗେ ସଙ୍ଗେ ପରସ୍ପର ପ୍ରତି ପାଟିତୁଣ୍ଡ କଲେ। ଫଳରେ ବ୍ରାହ୍ମଣ ଉଠି ପଡ଼ିଲେ ଏବଂ ସେମାନଙ୍କୁ ଦେଖିଦେଲେ। ସେହି ସମୟରେ ଚୋର କହିଲା, ହେ ବ୍ରାହ୍ମଣ, ଇଏ ଗୋଟିଏ ଭୂତ, ତୁମକୁ ଖାଇବାକୁ ଇଚ୍ଛା କରୁଛି। ହଠାତ୍ ଭୂତ କହିଲା, ହେ ବ୍ରାହ୍ମଣ, ଇଏ ଜଣେ ଚୋର, ତୁମ ବାଛୁରୀକୁ ଚୋରି କରିବାକୁ ଆସିଛି। ବ୍ରାହ୍ମଣ ସେମାନଙ୍କୁ କହିଲେ ସେ ଈଶ୍ୱରଙ୍କୁ ପ୍ରାର୍ଥନା କଲେ ଏବଂ ଭୂତଠାରୁ ନିଜକୁ ରକ୍ଷା କଲେ। ତାପରେ ବାଡ଼ି ଧରି ଚୋରକୁ ଦୌଡ଼ାଇଲେ ଏବଂ ବାଛୁରୀ 2ଟି ମଧ୍ୟ ସେଥିରେ ରକ୍ଷା ପାଇଗଲେ। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖାହେବ ଗୋଟିଏ ନୂଆ ଗପ ସହିତ।